ସଡ଼କ ଟୁ ର ଖଳନାୟକ ମହେଶ ଭଟ୍ଟ। ସେ ଫିଲ୍ମର ନିର୍ଦ୍ଦେଶକ ହୋଇପାରନ୍ତି, କିନ୍ତୁ ଦର୍ଶକ ଓ ସୁଶାନ୍ତଙ୍କ ଫ୍ୟାନ୍ସ ପାଇଁ ସେ ଏବେ ଖଳନାୟକ ନମ୍ବର ୱାନ୍। ସଡ଼କ ଟୁ ଉପରେ ସୁଶାନ୍ତ ସିଂ କେସ୍ର ଇଫେକ୍ଟ, ଟ୍ରେଲରକୁ 1 କୋଟିରୁ ଅଧିକ ଲୋକଙ୍କ ନାପସନ୍ଦ, ଦେଶ ପରେ ଏବେ ସାରା ବିଶ୍ୱରେ ନମ୍ବର ଥ୍ରୀ। ନମ୍ବର ଥ୍ରୀ ୟୁଟ୍ୟୁବରେ ସବୁଠୁ ଅଧିକ ଡିସ୍ଲାଇକ୍ ପାଇପାରେ, ଖୁବ୍ ଶୀଘ୍ର ନମ୍ବର ଟୁରେ ପହଞ୍ଚିପାରେ। ନାପସନ୍ଦ ପ୍ରତିଶତକୁ ଦେଖିଲେ ଏହା ବିଶ୍ୱରେ 1 ନମ୍ବର ଭିଡ଼ିଓ। ଏଭଳି କିଛି ରେକର୍ଡ କରିଛନ୍ତି ଭଟ୍ଟ ଫ୍ୟାମିଲି। ମହେଶ ଭଟ୍ଟ ଓ ଆଲିଆ ଭଟ୍ଟଙ୍କ ପାଇଁ ଏହା ବଡ଼ ସେଟ୍ବ୍ୟାକ୍ ହୋଇପାରେ। ଅଗଷ୍ଟ 12 ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଏହା ୟୁଟ୍ୟୁବରେ ଦେଶର ସବୁଠୁ ଅଧିକ ନାପସନ୍ଦ କରାଯାଇଥିବା ଭିଡ଼ିଓର ରେକର୍ଡ କରିଥିଲା। ବର୍ତ୍ତମାନ ଏହାକୁ 1 କୋଟି 16 ଲକ୍ଷ ଲୋକ ଡିସ୍ଲାଇକ୍ କରିଛନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ସଡ଼କ ଟୁ ଓ ସିବିଆଇ ଫର୍ SSR ପରି ହ୍ୟାସ୍ଟ୍ୟାଗ୍। ସଡ଼କ ଟୁ ବଲିଉଡ୍ରେ ନେପୋଟିଜିମ୍କୁ ନେଇ ଅଧିକ ବଳ ଦେଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରଶଂସକ ଏବେ ନାଖୁଶ ଅଛନ୍ତି। ସୁଶାନ୍ତ ସିଂଙ୍କ ପାଇଁ ସେମାନେ ବଲିଉଡ୍ର ଅନେକ ଷ୍ଟାର୍ଙ୍କୁ ଦାୟୀ କରୁଛନ୍ତି, ସେମାନଙ୍କ ଫିଲ୍ମକୁ ବୟକଟ୍ ପାଇଁ କ୍ୟାମ୍ପେନିଂ କରୁଛନ୍ତି। ସଡ଼କ ଟୁରେ ସଞ୍ଜୟ ଦତ୍, ଆଲିଆ ଭଟ୍ଟ, ଆଦିତ୍ୟ ରାୟ କପୁର ଓ ପୂଜା ଭଟ୍ଟ ପ୍ରମୁଖ ରହିଛନ୍ତି। ପ୍ରଥମେ ଏହାର ରିଲିଜ୍ ଡେଟ୍ 25 ମାର୍ଚ୍ଚ 2020 ସ୍ଥିର ହୋଇଥିଲା, ଏହାପରେ 10 ଜୁଲାଇ ଓ ଏବେ ଏହା ଅନ୍ଲାଇନ୍ରେ ରିଲିଜ୍ ହେବ। 28 ଅଗଷ୍ଟରେ ଏହା ଡିଜ୍ନି ହଟ୍ଷ୍ଟାର୍ରେ ପ୍ରିମିୟର ହେବ। ଏବେ ସୁଶାନ୍ତଙ୍କ ଫ୍ୟାନ୍ସ ଆର୍ମି ଓ ବଲିଉଡ୍ ଉପରେ ଖପ୍ପା ଫ୍ୟାନ୍ସ ଏହାକୁ କିଭଳି ବିରୋଧ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।